ଅମିନ ପଦବୀ ପାଇଁ ଆରମ୍ଭ ହେଲା ଆବେଦନ 2023ର। ଆବେଦନର ଆରମ୍ଭ ତାରିଖ 31 ଡିସେମ୍ବର 2022, ଶେଷ ତାରିଖ 30 ଜାନୁଆରୀ 2023। 60ଟା ପୋଷ୍ଟ ଅଛି, ଯେଉଁଥିରେ 19ଟା ଅଛି ଓମେନ୍ ମାନଙ୍କ ପାଇଁ। ଜେନେରାଲ କାଷ୍ଟରେ 33ରୁ ଓମେନ୍ 11, SCBCରେ 4ରୁ ଓମେନ୍ 1, ଆଉ SCରେ 10ରୁ ଓମେନ୍ 3, ST 13ରୁ ଓମେନ୍ 4 ଅଛି। ଶିକ୍ଷାଗତ ଯୋଗ୍ୟତା ଅଛି, +2 ପାସ୍ ହେଇଥିବା ଦରକାର କିମ୍ବା ତା'ର ଇକ୍ୱିଭାଲେଣ୍ଟ, ଯେମିତିକି ଡିପ୍ଲୋମା ହେଲେ ବି ଚଳିବ। ବୟସ ସୀମା 21ରୁ 38। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ଆପ୍ଲିକେସନ୍ ଫିସ୍ ଜମାରୁ ଲାଗୁ ନାହିଁ। oscc.gov.in ଯାଇ ଏବେ ଦେଖିବା ୟାର ପ୍ଲାନ୍ ଆଣ୍ଡ ପାଟର୍ନ ଅଫ୍ ଏକ୍ଜାମିନେସନ୍ କେମିତି ହେବ, ଆଉ ତା'ର ସିଲାବସ୍ ବିଷୟରେ ମଧ୍ୟ ଜାଣିନେବା। ଫାର୍ଷ୍ଟ ଷ୍ଟେଜ୍ 1ରେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, କମ୍ପ୍ୟୁଟର ବେସ୍ OMR ମଲ୍ଟିପୁଲ୍ ଚଏସ୍ରେ ଏକ୍ଜାମ୍ ହେବ 100 ମାର୍କର, ଯେଉଁଥିରେ ଆପଣଙ୍କୁ ତା'ର ସିଲାବସ୍ ରହିଛି ଆର୍ଥମେଟିକ୍, 10th ଷ୍ଟାଣ୍ଡାର୍ଡ଼ର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ଆର୍ଥମେଟିକ୍, ଆଉ ଡାଟା ଇଣ୍ଟରପ୍ରିଟେସନ୍, ଚାର୍ଟ ଗ୍ରାଫ୍ ଟେବୁଲ୍ ଡାଟା ସପ୍ରେସନ୍ ଶିଖିଛି 10th ଷ୍ଟାଣ୍ଡାର୍ଡ଼ର ସବୁ। ଲଜିକାଲ୍ ରିଜନିଂ ଅଛି, ଆନାଲିଟିକ୍ ଅଛି, ଏବିଲିଟି ଜେନେରାଲ, ମେଣ୍ଟାଲ ଏବିଲିଟି ଅଛି, ଜେନେରାଲ ଷ୍ଟଡିଜ୍ ଅଛି, ସବୁ 10th ଷ୍ଟାଣ୍ଡାର୍ଡ଼ରୁ ହିଁ ଆସିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ଅଛି ତା ସହିତ। ତାପରେ ସେକେଣ୍ଡ ଷ୍ଟେଜ୍ରେ ହେବ ମେନ୍ ଅର୍ ରିଟେନ୍ ଏକ୍ଜାମିନେସନ୍ 200 ମାର୍କର। ଫାର୍ଷ୍ଟ ଯେଉଁମାନେ କ୍ୱାଲିଫାଇ କରିବେ ଫାର୍ଷ୍ଟ ଏକ୍ଜାମ୍, 50% କ୍ୱାଲିଫିକେସନ୍ ହୋଇଯିବେ। ସେକେଣ୍ଡ ଆସୁଛି ଯେଉଁ ମେନ୍ ସେକେଣ୍ଡ ଷ୍ଟେଜ୍କୁ ଆସୁଛି ରିଟର୍ନ ଟେଷ୍ଟର, ସେଥିରେ ଆପଣଙ୍କର ରହୁଛି ଯେଉଁ ସିଲାବସ୍ ହେଉଛି ଇଣ୍ଟ୍ରୋଡକ୍ସନ୍ ଟୁ ଜିଓମେଟ୍ରି ରହୁଛି, 2D ସେପ୍ସରେ ରହୁଛି, ଲାଇନ୍, ସର୍କେଲ, ଟ୍ରାଇଙ୍ଗେଲ, କ୍ୱାଡ୍ରିଲେଟରାଲ, ରେକ୍ଟାଙ୍ଗୁଲାର, ଟ୍ରାପେଜୋଇଡାଲ ଏସବୁ ଅଛି। 3D ସେପ୍ର ଅଛି, ସ୍ପିୟର, ହେମିସ୍ପିୟର, ଟ୍ରାଇଙ୍ଗେଲ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରାଇଙ୍ଗେଲ ବଗେରା ବଗେରା ସବୁ ଅଛି। କ୍ୱାଡ୍ରିଲେଟରାଲ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱାଡ୍ରିଲେଟରାଲ, ରମ୍ବସ୍, ପାରାଲେଲୋଗ୍ରାମ, ପାରମିଟର ଆଣ୍ଡ ଏରିଆ, ଏଇସବୁ ଜିନିଷ ଅଛି। ୟା ସହିତ ଆପଣଙ୍କୁ ଏରିଆ ଅଫ୍ ଟ୍ରେସିଂ ବାଇ ୟୁଜିଂ କୋଡ଼ିନେଟ୍ ଜିଓମେଟ୍ରି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କାଲକୁଲେସନ୍, ଭଲ୍ୟୁମ୍, କର୍ଭ ସର୍ଫେସ୍ ଏରିଆ, ଏସବୁ ଅଛି ସେକେଣ୍ଡର। ନେକ୍ସଟ ଅଛି ଆମର ଇଣ୍ଟରପ୍ରିଟେସନ୍ ମ୍ୟାପ୍ସ, ଏଇଟା ହେଲା ଏହାର ମୁଖ୍ୟ ଜିନିଷ। ମ୍ୟାପ୍ର ଇଣ୍ଟ୍ରୋଡକ୍ସନ୍ ଟୁ ମ୍ୟାପ୍, ମ୍ୟାପ୍ ସ୍କେଲ ରେସିଓ, ଟାଇପ୍ ଅଫ୍ ମ୍ୟାପ୍ସ, ଇଣ୍ଟରପ୍ରିଟେସନ୍ ଅଫ୍ ଟପ୍ ସିଟ୍ସ, ଇଣ୍ଡେକ୍ସିଂ ମ୍ୟାପ୍, ଏସବୁ ଅଛି। ଆଉ କମ୍ପ୍ୟୁଟର ଟେଷ୍ଟ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି ଆମର କ୍ୱାଲିଫାଇଙ୍ଗ ଓନ୍ଲି, ଯେଉଁମାନେ କ୍ୱାଲିଫାଇ ହେଇଥିବେ ଫାର୍ଷ୍ଟ ଏକ୍ଜାମ୍ ସେମାନେ ହିଁ ଦେବେ। ତ ତା ପାଇଁ ଅଛି ଆମର କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ ଅଛି, MS ୱିଣ୍ଡୋଜ୍ ଉପରେ ନଲେଜ୍, ଅଫିସ୍ ସଫ୍ଟୱେର୍ ଉପରେ ନଲେଜ୍, ଏହା ଛଡ଼ା ଆପଣଙ୍କୁ ୱାର୍ଡ଼ ପ୍ରୋସେସିଂ, MS ୱାର୍ଡ଼ର ନଲେଜ୍ ଅଛି, ଡାଟା ବେସ୍ ୟୁଜେସ୍, ଏହିସବୁ ଜିନିଷ ଉପରେ ଆପଣଙ୍କୁ ସବୁ ଦିଆଯାଉଛି। ବାକି ଆପଣ ଡିଟେଲ୍ସ ନୋଟିଫିକେସନ୍ ଦେଖିପାରିବେ, ମୁଁ ଏହାର PDFର ଲିଙ୍କ୍ଟା ମଧ୍ୟ ଦେଇଦେଇଛି ମୋ ଭିଡ଼ିଓରେ, ଦେଖିନେବେ। ତ ଧନ୍ୟବାଦ।